ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ବର୍ତ୍ତମାନ ଆମର ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 38 ଡିଗ୍ରୀ ରେକର୍ଡ଼ କରାଯାଇଥିବା ବେଳେ ଆମର ବୌଦ୍ଧଠାରେ ମଧ୍ୟ 37 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ତାଛଡ଼ା ରାଜଧାନୀ ଭୁବନେଶ୍ୱର 36.3 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ କଟକଠାରେ 35.6 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବା ଯୋଗୁଁ ଆଗାମୀ 3 ଦିନ ଯାଏଁ ପାଗ ମୁଖ୍ୟତଃ ପାଗରେ ଶୁଖିଲା ରହିବ। କିନ୍ତୁ ଡେ 4 ଏବଂ ଡେ 5ରେ ଆମର ଗୋଟିଏ ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ହୋଇଛି, ଯାହା ପ୍ରଭାବରେ 15 ଏବଂ 16 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଆମର ବାୟୁମଣ୍ଡଳର ମଧ୍ୟଭାଗ ଉପରିଭାଗର ଶୁଷ୍କ ବାୟୁ ସହିତ ବଙ୍ଗୋପସାଗର ତଳୁଆ ଅଞ୍ଚଳର ଯେଉଁ ବାୟୁ ରହୁଛି ପୂର୍ବ ଦିଗରୁ ଆର୍ଦ୍ରତା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସଂସ୍ପର୍ଶରେ ଆସି କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ 16 ତାରିଖରେ ଆମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ସହିତ ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଗୋଟିଏରୁ 2ଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ଥିବାରୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ଦିନ ତାପମାତ୍ରା ରହୁଛି ଆଗାମୀ 4ରୁ 5 ଦିନ ଯାଏଁ ବିଶେଷ ଏଥିରେ ପରିବର୍ତ୍ତନ ହେବାର ସମ୍ଭାବନା ରହି 15 ଏବଂ 16 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏହି ପଶ୍ଚିମା ଝଡ଼ ପ୍ରଭାବରେ ସମ୍ଭାବନା ରହୁଛି।